ତୁ ଯଦି ମୋର ବଟମ୍କେ ଚାବୁ ହେଲେ ମୁଁ କାହୁଁ ଆଣିବି ହଁ ତୁ ଯଦି ମୋର ବଟମ୍କେ ଚାବୁ ହେଲେ ତୁମେ କାହୁଁ ଆଣିବି ରେ ବୁଆ ତୋ ଲାଗି ତିନ ପନ୍ଦରରେ ହଁ ମିଠୁ କର ବୁଆ କହ ତୋଲ କହ ହାଲଚାଲ ଭଲ ଅଛୁ ତାରୁ ଦେଖ ମାମ ତୋର ନା କହିଦେ ତ କାହିଁ ନା ଯେ ତୋ ନା କହିଦେ ତ କହିଥିଲୁ କାହିଁ ତା ଲୁମା ହଁ ଦେଖ ଏଇଟା ମୋର ହାତ ନା ବସିଛି ତା ନା ହେଲା କ୍ରିସ୍ ବାପରେ ଏଇଟା ଉପରେ ଉଠିଛି ନା ଏଇଟା ନା କ୍ରିସ୍ ଦିଆହେଇଛି ନା ଏଟା ଏଇଟା ଘରର ମିଠୁ ହେ ବାରର ନୁହେଁ ଏଇଟା ଝଣ୍ଡା ବସ୍ ଧରିଥିଲା ତ ବୋଲେ ମାଙ୍ଗଲୁ ତ ଖେଳି କାଁ ଏଇଟା ସାଙ୍ଗେ ଖେଳୁଛୁ ଆଉ ଏ ମିଠୁ ମିଠୁ ବୋ କ୍ୟା କ୍ୟା କରତା କି ଆ ସକାଳେ କାଣା ଖାଇଥିଲୁ ସକାଳେ କାଣା ଥିଲେ ଖେଳେ କାଣା ଖାଇଥିଲୁ କହନି ତ ଘିନମା ବଜାରରେ ସକାଳେ କାଣା ଖାଇଥିଲୁ ଏଖାନେ କାଣା ଖାଇଥିଲୁ କହନି ତ ଘିନମା ବଜାରରେ କହ ସିଙ୍ଗଡ଼ା ଖାଇବୁ ବରା ଖାଇବୁ ଆଳୁଚପ ଖାଇବୁ କାଣା ଖାଇବୁ କହ କି କଦଳୀ ଖାଇବୁ